ସମସ୍ତ କଳାକାର ମାନେ ଆଉ ଖାସ କରି ଦର୍ଶକ ମାନଙ୍କୁ ମୁଁ କହିବି ଯେ ଆଗକୁ ଆସୁଛି ହୋଲି, ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ, ହାପି ହୋଲି। ଆଉ ଆପଣମାନେ ଦେଖି ଚାହିଁକିରି ରଙ୍ଗ ଖେଳିବେ, ଆଉ ବେଶୀ ଭୟାନକ ରଙ୍ଗ ଆଣିବେ ନାହିଁ କି କାହା ଆଖି କି ମୁହଁକୁ ମାରିବେ ନାହିଁ, କାରଣ ଆଜିକାଲି କେମିକାଲ ରଙ୍ଗ ସବୁ ଆସୁଛି, କେମିକାଲ ଦେହ ଲାଗିକି ସବୁ ଫଳି ଫଳି ଯାଉଛି, ଘା ବା ହେଇଯାଉଛି, ଆଖିରେ ପଡ଼ିଲେ ଆଖି ଫୁଟି ଯାଉଛି, ଆଖି ନଷ୍ଟ ହେଇଯାଉଛି। ଆଉ ଯେଉଁମାନେ ଭାଇମାନେ ଯେଉଁ ରଙ୍ଗ ଖେଳୁଛନ୍ତି, ଜମା ସେ ଡେଞ୍ଜର ରଙ୍ଗ ନ ଖେଳି ଅବିରରେ ହୋଲିଟାକୁ ପାଳନ କରନ୍ତୁ। ଆଉ ଖାସ କରି ଆମର ବୁଢ଼ା ବୁଢ଼ୀ ବୟସ୍କ ଲୋକମାନେ ତାଙ୍କୁ ହଇରାଣ କରିବେ ନାହିଁ, ବାଟରେ ଯେଉଁ ବାଇଆରା ବୁଲୁଛନ୍ତି, ବାଇଆଣୀ ମାନେ ବୁଲୁଛନ୍ତି, ସେମାନଙ୍କୁ ହଇରାଣ କରିବେ ନାହିଁ, ତାଙ୍କୁ ରଙ୍ଗ ମାରିବେ ନାହିଁ। ଆଉ ଯେହେତୁ ଜୀବଜନ୍ତୁ କୁକୁର ହଉ, ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, ଷଣ୍ଢ ହଉ, ତାଙ୍କ ଉପରେ ଯେଉଁ ପିଚିକାଳି ରଙ୍ଗ ମାରିଦେଉଛନ୍ତି, ଭାଇ ଆମେ ସିନା ଗାଧେଇ ବୁଧେଇକିରି ସାବୁନ ଲଗେଇକି ଚିକି ଚିକି ହେଇଯିବା, ସେମାନେ ଜନ୍ତୁ, ସେମାନେ ତ ଆଉ ଧୁଆଧୁଇ ହେଇପାରିବେନି, ତାଙ୍କ ଦେହରେ କେମିକାଲ ଲାଗିଲେ ତାଙ୍କର ବି ଘା ଗୁଣ୍ଡିଆ ହେଇଯିବ। ଆମେ ତ ଯଦି ଆମର ଗାଁ ହେଲା ଆମେ ମେଡ଼ିସିନ ଖାଇକି ଶୁଖେଇଦେବା, ସେମାନେ ଗଲେ ତାଙ୍କେ କେମିତି କ'ଣ କରିବେ, ସେ କ'ଣ ଯାଇକି ମେଡ଼ିସିନ ମାଗିପାରିବେ ଦୋକାନ। ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏତିକି ମୋର ରହିଲା ରିକ୍ୱେଷ୍ଟ, ଆପଣମାନେ ହୋଲି ଖେଳନ୍ତୁ, କିନ୍ତୁ ଦେଖି ଚାହିଁକିରି ଅବିର ରଙ୍ଗ ଖେଳନ୍ତୁ। ଯାହା ହଉ ଆପଣମାନେ ଏଇ ଯେଉଁ ଚ୍ୟାନେଲକୁ ଦେଖୁଛନ୍ତି, ଦେଖୁଥାନ୍ତୁ, ଭଲ ପାଇବ ଦେଉଥାନ୍ତୁ। ଆଉ ଯଦି ଆପଣଙ୍କୁ ଏଇ BDKBTV ଭଲ ଲାଗୁଛି ତାହେଲେ ଆପଣମାନେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ସର୍ବପ୍ରଥମେ ସବସ୍କ୍ରାଇବ କରନ୍ତୁ, କାରଣ ଆପଣ ଯଦି ସବସ୍କ୍ରାଇବ କରିବେ ଆହୁରି ଏମିତି ମଜାଦାର ଭିଡ଼ିଓ ଦେଖିବେ।